ବହୁତ ଭିଡ଼ ହେଉଛି ଯେତେବେଳେ ଆମେ ପଢ଼ୁଥିଲୁ ଆମ ଟାଇମ୍ରେ କଲେଜରେ ଯେତେବେଳେ ଏନ୍ସିସି ନେଇଥିଲୁ ଆମେ ପେରେଡ଼ରେ ମିଶୁଥିଲୁ ବହୁତ ଭଲ ଲାଗିଲା ତ ଏନ୍ତା ଦିନ ଆସିଲେ ଜାଣିଛନ୍ତି ଅଗଷ୍ଟ ମାସରେ ବହୁତ ଇଶ୍ୱର କରୁଛି ସେଇଟା ମୁଁ ଦେଖିବି ଆସିଛି ଆପଣମାନେ ଦେଖୁଛି କେତେ ଭିଡ଼ ହେଉଛନ୍ତି ସମୃଦ୍ଧି ଥାନାପତି ମିଶନ ପବ୍ଲିକ ସ୍କୁଲ ବାଉଁଶୁଣି ହ୍ୟାଲୋ ଜୁହାର ଜେ ମା ମାଇସରେ ଜେ ଜଗନ୍ନାଥ ମୁଁ ଆର୍ଧନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଥାନାପତି ବ୍ଲକ୍ ଆପଣମାନେ ସମସ୍ତେ କେନ୍ତା ଅଛନ୍ ଆଶା କରୁଛି ବହୁତ ଭଲ ଯିବି ଆଉ ମୋର ଦିହି କିନେ ହେତି ଭଲ ବି ନେନ ତ ଫ୍ରେଣ୍ଡସ୍ ଆଜି ଯେନ୍ ବି ଭିଡ଼ିଓ ବନାମି ଭିଡ଼ିଓକେ ଫାର୍ଷ୍ଟ ଟୁ ଲାଷ୍ଟ ତକ ବନାମି ଯଦି ଆପଣମାନଙ୍କୁ ଭଲ ତାହେଲେ ଲାଇକ୍ କରିବେ ସେୟାର କରିବେ ଆଉ ଯେନ୍ମାନେ ମୋର ଚ୍ୟାନେଲ୍କେ ନୂଆ ଆସନ୍ ପ୍ଲିଜ୍ ଜଲ୍ଦି ଜଲ୍ଦି କି ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍କେ ପ୍ରେସ୍ କରିଦିନ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସେତେବେଳେ ନୋଟିଫିକେସନ୍ଟା ପାଇପାରିବେ ଆଉ ଫ୍ରେଣ୍ଡ ସମସ୍ତଙ୍କୁ ମୋର ରାଧେ ରାଧେ ଜୟ ଶ୍ରୀ କୃଷ୍ଣ ଆଜି ହେଉଛି ସୁଦଶା ବ୍ରତ ତ ମା ଏଇଟା ପୂଜା କରୁଛନ୍ ମୁଇଁ ନେଇକି ଭଲ ନା ଲାଗଲା ବୋଲି ଶାଶୁ ଘରକେ ନାଇଁ ଯେ ମା ଘରେ ଏଇଟା ରହିଛି ଆଉ ଆପଣମାନେ ତ ଜାଣିବି ଥିବେ ଯେ ଶାଶୁ ଘରକେ ଗଲେ ଆରୁ ମା ଘର କିଛି ଏନ୍ତା ମାନେ ଲକ୍ଷ୍ମୀ ପୂଜା କିଛି କରି ନା ପାରନ ତ ମା ହେଟା ପୂଜା କରୁଛନ୍ ଆଉ ମୁଁ ଏଇଟା ରେଡ଼ି ହେଲ ଟିକେ ଜିମି ଗାଁ ଟେଷ୍ଟ କରିବି ବୋଲଛେ ଆଜି ତ ଅଗଷ୍ଟ 15 ବି ଆପଣମାନେ ଜାଣିଛନ୍ ଆଉ ଅନଲାଇନ୍ ଗ୍ୟାସ୍ ଏଇନା ଡ୍ୟାନ୍ସ କରିଛି ତ ମୋତେ ଟିକେ କେତେ ଦିନ କହିଥିଲା ଯେ ଆଣ୍ଟି ଆସିବୁ ଆସିବୁ ବୋଲିକିରି ତ ଯାଇସି ଭଲ ବି ନା ହେଲା ଟିକେ ତା ଡ୍ୟାନ୍ସ ଦେଖି ଦେଖି ନେଇକି ବାପା ସାଙ୍ଗେ ଫେର ପଲେଇ ଆମ ମାଗ ଆମେ ଯାଉଛୁ ତ ଫ୍ରେଣ୍ଡସ୍ ଦେଖମା ଆସୁନ୍ ମା ଆଜି ମହାପ୍ରଭୁଙ୍କୁ କେମିତିକି ସହିଛନ୍ତି ଲକ୍ଷ୍ମୀ ମାଙ୍କୁ ଆଉ ସୁଦଶା ବ୍ରତ ଦିନ ତ କିନି ବହୁତ ବଢ଼ିଆ ସଜାହେସି ସବୁ ମା ମାନେ ବହୁତ ବଢ଼ିଆ ସଜାସନ୍ ତ ମା ଏଇଟା କଲସି ଦେଖିକି ନେଇକି ଲକ୍ଷ୍ମୀ ମାଙ୍କୁ ବସେଇଛନ୍ ଆଗଟା ଭଲ କରିଛି ବାପା ମାମା ଏ ଦେଖମୁ ହେ ଚଲ ଆଉ ଆମେ ନିକେ ଏଇଟା ଆମର ଘରୁ ଟିକେ ବାଗି ଦୂର ଆସିଛୁ ଆର୍ ଇହାତେ ତ ବର୍ଷା ଦିନ ବେଲେ ନିକେ ସବୁଆଡ଼େ ଦେଖବା ଲାଗି ବଢ଼ିଆ ଲାଗୁଛେ ପାଣି ଯେନ୍ ଆଡ଼େ ଦେଖ ପୁରା ପେକ୍ ହେଇଛି ଆର୍ ଆମର ଇଆଡ଼େ ରାସ୍ତା ବି କିନି ଗୋଟେ ବଢ଼ିଆ ଲାଗ୍ସି ଦୁଇ ସାଇଡ଼୍ରେ ଗଛ ମାନେ ହେଇଛି ବେଲେ ମସ୍ତ ଲାଗ୍ସି ଦେଖବାର୍କେ ଫାଇନାଲି ପହଞ୍ଚିଗଲୁ ନା ଫିଲ୍ଡରେ ଆଜି ନିକେ ବହୁତ ଭିଡ଼ ଅଛି ଯେତେବେଳେ ଆମେ ନିକେ ପଢ଼ୁଥିଲୁ ଆମ ଟାଇମ୍ରେ କଲେଜରେ ଯେତେବେଳେ ଏନ୍ସିସି ନେଇଥିଲୁ ନିକେ ଆମେ ବି ପ୍ୟାରେଡ଼୍ରେ ମିଶୁଥିଲୁ ବହୁତ ହି ବଢ଼ିଆ ଲାଗୁଥିଲା ତ ଏନ୍ତା ଦିନ ମାନେ ଆସିଲେ ନିକେ ଜାନୁଆରୀ 26 କି ଅଗଷ୍ଟ 15 ବହୁତ ହି ସୋର ପଡ଼ିଛି ତ ଏଇଟା ମୁଁ ଦେଖିବି ଆସିଛେ ଆପଣମାନଙ୍କୁ ଦେଖୁଛେ କେତେ ଭିଡ଼ ହେଇଛନ୍ତି
अधिकार कर समृद्धि थानापति मिशन पब्लिक स्कूल बांसुनी सुश्री प्रज्ञा परमिता महाकुल मामुन साहू समृद्धि थाना एवं सहयोग कर विद्यालय प्रधान शिक्षक एवं अन्य समस्त शिक्षक शिक्षक स्नेहारानी मेहर आशीष कुमार बेहरा फिल्डर काम सरला के निका आम यहाँ जाऊँ मामूर मेडिसिन स्टोर के तांकर पाखे निके पाथो क्लिनिक अच्छे बोले मुई आसती मोर हजबैंड संगे देखे हे बाकी निके मलेरिया टेस्ट कलुँ जे नेगेटिव अच्छे तो ज्वर नहीं छाला बेले निचे भी टे डर लगुचे आज फेर घाइटा आसीचु बापार संगे देखे ही आई निके मामूर मेडिसिन स्टोर रे ही अच्छु तो मामू मेडिसिन माने दौन हर घर तिर रंग दे गली अगर तो फ्रेंड्स सीटा आम घर पहुँचलु न आम कहले कि टेस्ट नहीं करूँ आज आउ फिर मेडिसिन दे माँ जी एक रांधि रांधि फ्राइडा हो माँ के दूर का गलिन पूरा हजार टाइट पेरेड करवा तापरे डांस कर केते भल हबा मामु मा टेस्ट आज ना करू दिन मेडिसिन खाई देबले आज आउटे मेडिसिन दिसो आ एप्पल काकड़ी गुडे खाई दिली बोले भोक करथला जोर आसला बेल के मा कसे एटा मंडा जेंटा की भुवरे लगे थिले एटा मले एक्स्ट्रा रखी थिले आ मैरिज कर सरला पर तो झील मैंने के पढ़ी छे नहीं कि लक्ष्य भोग भी खेने पार्बार तो ये भाव बहुत ही खराब लगे गोटे मोर ना कह मोर मानिक बहुत ही बढ़िया बनीचन मस्त लगुच नड़ियापुर दीज तो फ्रेंड्स आज नहीं कि माँ सुदशा व्रतर काणा काणा नहीं मुझे आपण मैं देखा देखो यहाँ आम जीतल बाउसणी बोले नहीं कि बापा आई मूला साग बोले बादाम नहीं देन एम साधा रांधि दीछू ଏମିତି କଲେ ଭଲ ଲାଗ୍ସି ବାଦାମ ଦେଲେ ଆଉ ଟିକେ ଭଲ ଲାଗ୍ସି ଆଉ ମା ଏଇଟା ରାନ୍ଧିଛନ୍ ଆମିଲ ମା ଏଇଟା ତେତଲିର କାଁ ଗୋ ତେତଲିର ଆମିଲ କରୁଛନ୍ ଏଇଟା ଡାଲି ଏଇଟା ଆଳୁ ପୋଟଲ ତରକାରୀ କରୁଛନ୍ ଏଠି ଜୋରସେ ପୁରା ବର୍ଷା ହେଲାନି ଏଇଟା ଜଣା କାନେ ପଡ଼ୁଛି ଯେ ଆଜି ବର୍ଷା ବୋଲିକିରି ଆଜି ନିକେ ବହୁତ ହି ଖରା ହେଉଥିଲା ତତେ ଫିଲ୍ଡକେ ଗଲାବେଳେ ବି ନେଇକି ବହୁତ ଝାଲ ଦେଉଥାଏ ବି ପୁରା ମୁହୁ ନେଇକି ଯେନ୍ତା ଲାଗୁଥାଏ ନାଇଁ କହୁନ ଆରେ ହଁ ଦୁଇଟା ସଡନ୍ ପୁରା କେଡ଼ିଟେ ବର୍ଷା ହେଉଛି ଟାଇମ୍ ଏଇଟା ହେଇଛି 6:30 ପାଖାପାଖି ଆମର ଆଡ଼େ ବର୍ଷା ବର୍ଷି ଟିକେ ହେଲା ନେଇକି ଘରର ଫ୍ୟାନ୍ର ପବନ ଭଲ ଲାଗୁଛି ନହେଲେ ତ ଏତେ ଗରମ ଲାଗୁଛି ଯେ ପୁରା କହିଲେ ନାଇଁ ସରି ତାପରେ ଏଇଟା ମା ଆଣିକି ଦେଇଛନ୍ ଗରମ ଗରମ ଚାହା ଟିକେ ପିଇଲେ ଭଲ ବି ଲାଗ୍ବା ଟଙ୍କିଟା ଟିକେ ଭଲ ଲାଗ୍ବାର କିନ୍ତୁ ଏନ୍ତା ଡାଇରେକ୍ଟ ଟିକେ ପିଇଲେ ନେଇ ସେ ମିଶା ହେଇଥିଲେ ନା ମସଲା ମାନେ ବହୁତ ଭଲ ଲାଗ୍ସି ପିଇଲେ ବର୍ଷା ନିଜେ ଛାଡ଼େ ଗୋ ନାଇଁ ଛାଡ଼ବା ଯେନ୍ ତୁଡ଼େ ଘଡ଼ଘଡ଼ି ମାରିଲା ଗୋ ମା ବିଜଲି ଯେନ୍ କି ନାଇଁ ନାନୀ ପୁରା ଡରି ହେଇଛି ନାନୀ ମନେ ଲାଇନ୍ରେ ଥିଲା ବୋଲେ ତାପରେ ସାଙ୍ଗେ ସାଙ୍ଗେ ତିନି ମୋବାଇଲ ସୁଇଚ ପଡ଼ିଦେଲେ କି ନାଇଁ ତମଟା ମୋଟା ବାପା ମୋଟା ବୋଲେ ସେ ଫୋନ୍ କରି ପକେଇଛି ରିପନ୍ ଦା ଚୁନୁ ଦାଦା ଆଶାନୀ ଘରକେ
ଫେର ମଝିରେ ଖା ଅନ୍ କଲି ବେଲକେ ଏତ କରିକିନି ଫେର କହିଲା କାଁ ହେଲା ନିନି ବୋଇଲି ଯେଡ଼େ ତୁଡ଼େ ତୁ ରଲୁ ଯେ ବୋଲଛି ପୁରା ତ ଆମର ଘର ଭିତରେ ଫଟକରା ଫୁଟିଲା ଏନ୍ତା ଲାଗଲା ପୁରା ପାଖେ ଯାହା ଲାଗଲା ବା କେବେ ଏନ୍ତାଟା ନାଇଁ ଶୁଣିଥି ସତେ ଗୁମା ମୋର ପରେ ପରେ ଫେର ଅଲିନ୍ ରଡ଼ୁଛି।